ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାଶ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରିକୁ ନେଇକି ଆମେ ଆଲୋଚନା କରୁଛନ୍ତି। ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର ପ୍ରଫେସନାଲ୍ କ୍ୟାରିୟର୍ କେମିତି ହେବ, ଫ୍ୟୁଚର୍ରେ ଆପଣ ନେମ୍ ଫେମ୍ ଉତ୍ତରତର ଉନ୍ନତି କେମିତି କରିବେ, ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଗତକାଲି ଆମେ ଫରେନ୍ରେ ଆପଣ କେମିତି ସେଟେଲ୍ ହେବେ, ଫରେନ୍ରେ ଆପଣ କେମିତି କ୍ୟାରିୟର୍ କରିବେ, ଏଜୁକେସନ୍ର ବେଟର୍ମେଣ୍ଟ ପାଇଁ ଫରେନ୍ରେ କେମିତି ଆପଣଙ୍କୁ ଯୁଗ କ'ଣ ରହିଲେ ଆପଣଙ୍କୁ ଫ୍ୟୁଚର୍ ବହୁତ ଭଲ ରହିବ, ସେହିସବୁ ଜିନିଷକୁ ଆଲୋଚନା କରିଥିଲେ। ଆଜି ମଧ୍ୟ କିଛି ଯୁଗ ଉପରେ ଆଲୋଚନା କରିବା, କିଛି ଦିଗ ପ୍ରତି ଦୃଷ୍ଟି ଦେବା, ସେହିସବୁ ଜିନିଷକୁ ଆଲୋଚନା କରିବା। ଜଣେ କଲର୍ ଯୋଡ଼ିଛନ୍ତି ନବରଙ୍ଗପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ବାପା ବିଷୟରେ ଜାଣିବାକୁ ଚାହୁଁଥିଲି ଆଜ୍ଞା। କୁହନ୍ତୁ, ଜନ୍ମ ତାରିଖ? 26 October 1967। ଟାଇମ୍ କୁହନ୍ତୁ। 2:53 ଅପରାହ୍ନ। ଜନ୍ମସ୍ଥାନ କୁହନ୍ତୁ। ନବରଙ୍ଗପୁର। କ'ଣ ଜାଣିବେ? ମାନସିକ ଦୁଶ୍ଚିନ୍ତା ଟିକେ ରହୁଛି, ଆଉ ସେ ବିଷୟ ଟିକେ କାମ ସକ୍ସେସ ହଉନି, ସେ ବିଷୟ ଟିକେ କୁହନ୍ତୁ। ଠିକ୍ ଅଛି ଆଜ୍ଞା। ହରସ୍ୱତୀ କିମ୍ବା ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ସେକେଣ୍ଡ ହାଉସ୍ରେ ରେଟ୍ ରହିକି ଅଛି। ଯଦି ଲଗ୍ନାଧିପତି ବକ୍ରି ହେଇଯିବ, ଯାହା ବି ଆପଣ କାମ କରିବେ ସ୍ଲୋ ହେଇଯିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର ଲର୍ଡ ଶନି ଆପଣଙ୍କ ହରସ୍କୋପରେ ଯେତେବେଳେ ଲଗ୍ନାଧିପତି ହେବ, ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖିବ, ପ୍ରତ୍ୟେକ କାମରେ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟ ଦେଖିବା, ଶୁକ୍ରରେ ବୁଧ ଚାଲିଛି, ଶୁକ୍ର ହରସ୍କୋପରେ ଯୋଗ କାରକ ଅଛି। 4th House 9th House ଲର୍ଡ ଶୁକ୍ର ଆପଣଙ୍କ ହରସ୍କୋପରେ ବହୁତ ଭଲ କଣ୍ଡିସନ୍ ଅଛି, କିନ୍ତୁ ବୁଧ ଆପଣଙ୍କ ହରସ୍କୋପରେ 8th House ଲର୍ଡ ଅସ୍ତ ଅବସ୍ଥାରେ ଅଛି, ନେଗେଟିଭ୍ ଅଛି, ସେଥିପାଇଁ ଆପଣ ସକ୍ସେସ୍ ହେଉନାହାନ୍ତି। ବର୍ତ୍ତମାନ ସମୟ ଦେଖନ୍ତୁ, 2021 March ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି। 8 March 2021 ପରେ ପରେ ଆପଣଙ୍କର ବହୁତ ଭଲ ସମୟ ଆସିବ, ଯାହା ବି ଆପଣ ରିକ୍ୱାୟାରମେଣ୍ଟ ରଖୁଛନ୍ତି ସକ୍ସେସ୍ ହେବେ। ନେଗେଟିଭ୍ ରହୁଛି କାହିଁକିନା ଶନି ଆପଣଙ୍କର ଯେହେତୁ ବକ୍ରି ଅଛି, କିଛି ନା କିଛି ନେଗେଟିଭ୍ ଇସ୍ୟୁ ରହୁଛି ଆପଣଙ୍କ ସହିତ, ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ନେଗେଟିଭ୍ ହେଇଯାଉଛି, ନେଗେଟିଭ୍ ଡିସିସନ୍ ମଧ୍ୟ ରହୁଛି। ସେକେଣ୍ଡ ହାଉସ୍ରେ ଶନି ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ଚରାୟ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କ ନାମକତରେ 27 ଧୂପ ଚଢ଼ାନ୍ତୁ। ତାପରେ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ୟେଲୋ ସଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଫରେନ୍ରେ କ୍ୟାରିୟର୍ କେମିତି କରିବେ, ଫରେନ୍ରେ ଏଜୁକେସନ୍କୁ ଦେଖିବା ପାଇଁ ହେଲେ ଆମେ ଇନିସିଆଲି କାଲି ଆଲୋଚନା କରିଥିଲେ, ଲଗ୍ନ ଆପଣଙ୍କର ବହୁତ ଭଲ ରହିବା ଦରକାର, କାହିଁକିନା ଲଗ୍ନର ଗ୍ରୋଥ୍ ଯଦି ରହୁଛି, ତାହେଲେ ଆପଣ ଯାହା ବି ଏଫର୍ଟ କରୁଛନ୍ତି ଫରେନ୍ରେ ପଢ଼ିବା ପାଇଁ, ସେଥିପାଇଁ ଦେଖିବେ ଲଗ୍ନ ଲଗ୍ନାଧିପତି ଯଦି ସେକେଣ୍ଡ ହାଉସ୍ରେ ଆପଣଙ୍କୁ ଯଦି ରହୁଛି, ଥାର୍ଡ଼ ହାଉସ୍ରେ ରହୁଛି, 12th House ଯଦି ରହୁଛି, ତାହେଲେ ଆପଣ ଫରେନ୍ରେ ଆପଣଙ୍କର ଏଜୁକେସନ୍ କରିବା ପାଇଁ ସବୁବେଳେ ଚିନ୍ତା କରିବେ। ଯଦି 12th House ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ରାହୁ ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି, ତାହେଲେ ଆପଣ ଫରେନ୍ରେ ଆପଣ ଯାଇପାରିବେ, ଆପଣଙ୍କର କ୍ୟାରିୟର୍ କରିପାରିବେ। ଯେତେବେଳେ ଆପଣ ପଢ଼ୁଛନ୍ତି, ଦେଖନ୍ତୁ ଆପଣଙ୍କର ଯେତେବେଳେ ଏଜୁକେସନ୍ର କାରାଗ୍ରହର ସମୟ ଚାଲିଛି, ଯଦି ଶୁକ୍ର ବୁଧ ବୃହସ୍ପତିର ସମୟ ଚାଲିଛି, ଶୁକ୍ର ବୁଧ ବୃହସ୍ପତି 12th House ପୋଜିସନ୍ ରଖୁଛନ୍ତି, ଆପଣଙ୍କର ଯଦି ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ତାହେଲେ ଆପଣ ଫରେନ୍ରେ ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, କିଛି ବି ହାୟର୍ ଷ୍ଟଡିଜ୍ କରିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ଆପଣ କରିପାରିବେ। ସେଇ ସେମ୍ ଜିନିଷକୁ ଆମେ ଯଦି D9 ଚାର୍ଟରେ ଚେକ୍ କରିବା, ଏଜୁକେସନ୍ ବିଷୟରେ ସ୍ପେସିଆଲି ଯଦି ଆପଣ ଏବ୍ରଡ଼୍ରେ ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, D9 ଚାର୍ଟ ଦେଖନ୍ତୁ। D9 ଚାର୍ଟରେ ଆପଣ ଲଗ୍ନ ଏବଂ ଥାର୍ଡ଼ ହାଉସ୍, 12th House ଯଦି ବହୁତ ଭଲ ଅଛି, 12th House ଯଦି ଚନ୍ଦ୍ର ଲଗ୍ନାଧିପତି ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ତାହେଲେ ଆପଣ କନଫର୍ମ ହୋଇପାରିବେ ଆପଣଙ୍କର ଫରେନ୍ରେ ଯାହା ବି ଆପଣ ଇଚ୍ଛା ରଖୁଛନ୍ତି ପଢ଼ିବା ପାଇଁ ସକ୍ସେସ୍ ହେବ। ଏହିସବୁ ଜିନିଷକୁ ଆମେ ଆଲୋଚନା କରିବା। ଆପଣ ଯେତେବେଳେ ଫରେନ୍ରେ ଏଷ୍ଟାବ୍ଲିଶ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଦିନ
ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଛନ୍ତି, ସେଟେଲମେଣ୍ଟ ଚାହୁଁଛନ୍ତି, ନାଇନ୍ଥ ହାଉସ୍ ଦେଖନ୍ତୁ, ନାଇନ୍ଥ ହାଉସ୍ର ଲର୍ଡ଼ ଯଦି ଆପଣଙ୍କ ଜାତକରେ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି ତାହେଲେ ଆପଣ ଫରେନ୍ରେ ଏଷ୍ଟାବ୍ଲିଶ୍ ହୋଇପାରିବେ, ବହୁଦିନ ପର୍ଯ୍ୟନ୍ତ ଫିକ୍ସ ହୋଇକି ରହିପାରିବେ, ସେଠି ଆପଣଙ୍କର ଯାହା ବି କାମ କରିବେ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ। କ୍ୟାରିୟର୍ ପାଇଁ ଦେଖନ୍ତୁ ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଟୁଏଲ୍ଥ ହାଉସ୍ରେ ଯଦି ରହୁଛି ତାହେଲେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କର କ୍ୟାରିୟର୍ ପାଇଁ, ଆପଣଙ୍କୁ ଜବ୍ ପାଇଁ ଯାହା ବି କରୁଛନ୍ତି ପ୍ରପର୍ ପୋଜିସନ୍ ଜବ୍ରେ ଆପଣଙ୍କୁ ଫରେନ୍ରେ ଦେଖିବାକୁ ହେଲେ ଦେଖନ୍ତୁ ସୂର୍ଯ୍ୟ ଯଦି ଟୁଏଲ୍ଥ ହାଉସ୍ରେ ରହୁଛି ତା ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି କିମ୍ବା ଆପଣଙ୍କର ରାହୁର କଞ୍ଜକ୍ସନ୍ ରଖୁଛି ତାହେଲେ ଆପଣ ଫରେନ୍ରେ ଯାହା ବି ଆପଣ କରୁଛନ୍ତି ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ, କ୍ୟାରିୟର୍ରେ ଆପଣଙ୍କୁ ସକ୍ସେସ୍ ମିଳିବ। ସୂର୍ଯ୍ୟ ଷ୍ଟ୍ରଙ୍ଗ ରହିବା ଦରକାର, ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ରହିଲେ ଆପଣଙ୍କୁ ବହୁତ ଭଲ, ଡିଗ୍ରୀରେ ଯଦି ରହୁଛି ଟେନ୍ ଡିଗ୍ରୀରୁ ଫିଫ୍ଟିନ୍ ଡିଗ୍ରୀ ଭିତରେ ରହୁଛି ତାହେଲେ ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ତାହେଲେ ଆପଣ ଦେଖନ୍ତୁ ସୂର୍ଯ୍ୟ ଯଦି ଜାତକରେ ଟୁଏଲ୍ଥ ହାଉସ୍ରେ ଷ୍ଟ୍ରଙ୍ଗ ଅଛି ତାହେଲେ ଫରେନ୍ରେ ଆପଣ ଯାହା ବି ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ, ପ୍ରପର୍ ଆପଣଙ୍କୁ ନେମ୍ ଫେମ୍ ପାଇପାରିବେ। ଯଦି ଜାତକରେ ଆପଣଙ୍କୁ ଟୁଏଲ୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, ଟୁଏଲ୍ଥ ହାଉସ୍ରେ ଟେନ୍ଥ ହାଉସ୍ର ଲର୍ଡ଼ ବହୁତ ଭଲ କଣ୍ଡିସନ୍ ଅଛି ତାହେଲେ ଆପଣ ବହୁତ ଭଲ ଯାଇପାରିବେ, ଫ୍ୟୁଚର୍ରେ ଆପଣ ବହୁତ ଭଲ କରିପାରିବେ। ଏସବୁ ଜିନିଷକୁ ଦେଖିବାକୁ ହେଲେ କିଛି ରାଜ୍ୟକୁ ଦେଖିବା ଦରକାର, ବିଶେଷ କରି ଆପଣଙ୍କ ହରୋସ୍କୋପ୍ରେ ଯଦି ଏଜୁକେସନ୍ ପାଇଁ ଦେଖୁଛନ୍ତି ଫରେନ୍ରେ ଶୁକ୍ର ବୁଧ ବୃହସ୍ପତି ଜାତକରେ ଯଦି ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି, ସେକେଣ୍ଡ ହାଉସ୍ ଏବଂ କେନ୍ଦ୍ର ତ୍ରିକୋଣ ଶୁକ୍ର ବୁଧ ଏବଂ ବୃହସ୍ପତି ଯଦି ସ୍ୱଗୃହ ଅବସ୍ଥା ରହୁଛି, ଟୁଏଲ୍ଥ ହାଉସ୍ରେ ଆପଣଙ୍କର ଲଗ୍ନାଧିପତି ରହୁଛି ତାହେଲେ ଆପଣଙ୍କୁ ରାଜ୍ୟକୁ ରହିବ ସରସ୍ୱତୀ ରାଜ୍ୟକୁ, ସରସ୍ୱତୀ ରାଜ୍ୟକୁ ରହିଲେ ଆପଣଙ୍କ ଫ୍ୟୁଚର୍ରେ ପଢ଼ିବା ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଆଜ୍ଞା ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା 3/11/2011। 3/11/2011 ଟାଇମ କୁହନ୍ତୁ। ନଭେମ୍ବର 3/2011। ଆଜ୍ଞା ଟାଇମ କୁହନ୍ତୁ, ଜନ୍ମ ସମୟ। ଜନ୍ମ ସମୟ ଆଜ୍ଞା 12:08। ଦିନ? ହଁ ଦିନ 12:08। ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମ ସ୍ଥାନ ଆଜ୍ଞା ସୋନପୁର। କ'ଣ ଜାଣିବେ? ଆଜ୍ଞା ପଢ଼ାପଢ଼ି ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା, କେମିତି ତାର ଫ୍ୟୁଚର କ'ଣ କରିବୁ। ଠିକ୍ ଅଛି ସାର୍, ହରସବୁ ଦେଖିବା। ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ରାଶିଆଧିପତି ଚନ୍ଦ୍ର ମକର ଲଗ୍ନ ମକର ରାଶି, ଯେତେବେଳେ ଲଗ୍ନାଧିପତି ଏବଂ ରାଶିଆଧିପତି ଜାତକରେ ଲଗ୍ନାଧିପତି ଆପଣଙ୍କର ନାଇନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କର ଭାଗ୍ୟ ଟିକେ ସ୍ଲୋ ରହୁଛି, ଯାହା ବି ଆପଣ କରିବ ପିଲା ଟିକେ ଲେଜି ସ୍ୱଭାବ ରହୁଛି। ଚନ୍ଦ୍ର ଯେତେବେଳେ ଲଗ୍ନର ପୋଜିସନ୍ ରହିବ, ଅସ୍ଥିରତା ରହୁଛି ପିଲାର, ଯାହା ବି ଆପଣ କରୁଛି ଫିକେଲ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, ପଢ଼ିବା ପାଇଁ ଇଚ୍ଛା କରୁନାହିଁ। ରାହୁରେ ରାହୁ ଆପଣଙ୍କୁ 2021 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, ବର୍ତ୍ତମାନ ଟିକେ ନେଗେଟିଭ୍ ଅଛି, ପଢ଼ିବା ପାଇଁ ଇଚ୍ଛା କରିବ ନାହିଁ, ହେଲ୍ଥ ରିଲେଟେଡ୍ କିଛି ନା କିଛି ଇସ୍ୟୁ ଆସିବ, ଥଣ୍ଡା ମଧ୍ୟ ଲାଗିକି ରହୁଛି ବର୍ତ୍ତମାନ ସମୟରେ। ଆଗକୁ 2021 ଅଗଷ୍ଟ ପରେ 12 ଅଗଷ୍ଟ 2021 ପରେ ବହୁତ ଭଲ ସମୟ ଆସିବ। ବୃହସ୍ପତି ଜାତକରେ ଟୁଏଲ୍ଥ ହାଉସ୍ର ଲର୍ଡ଼, ଥାର୍ଡ଼ ହାଉସ୍ର ଲର୍ଡ଼, ଫୋର୍ଥ ହାଉସ୍ର ପୋଜିସନ୍ ରଖୁଛି, ଯାହା ପଢ଼ିବ ପିଲା ନର୍ମାଲ ରହିବ, କାହିଁକିନା ଆପଣଙ୍କୁ ଫିଫ୍ଥ ହାଉସ୍ ଏଜୁକେସନ୍ ପାଇଁ ଦେଖନ୍ତି, ଫୋର୍ଥ ହାଉସ୍ ଆପଣଙ୍କର ଏଜୁକେସନ୍ ପାଇଁ ଦେଖନ୍ତି। ମଙ୍ଗଳ ଏବଂ ଶୁକ୍ର ଜାତକରେ ନର୍ମାଲ କଣ୍ଡିସନ୍ ଅଛନ୍ତି, ଯାହା ପଢ଼ିବ ଟେକ୍ନିକାଲି ଦେଖନ୍ତୁ ପଢ଼ିପାରିବ କିନ୍ତୁ ନର୍ମାଲ ରହୁଛି। ବହୁତ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ, ମାନସିକ ଅସ୍ଥିରତା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଫ୍ୟୁଚର୍ ବହୁତ ଭଲ ଅଛି, ପିଲାର ଏଜୁକେସନ୍ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ବହୁତ ଦୂର ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ନମସ୍କାର। ନମସ୍କାର, ମୋ ବିଷୟରେ ଟିକେ ଜାଣିବାର ଥିଲା ସାର୍। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 16/1/1979। ଆଉ ଥରେ କୁହନ୍ତୁ ଆଜ୍ଞା। 16/1/1979। ହ୍ୟାଲୋ ଆଜ୍ଞା, ମାସ କୁହନ୍ତୁ। ମାଘ ମାସ, ଜାନୁଆରୀ 16/1969। ହଁ 79 ଟାଇମ କୁହନ୍ତୁ, ଜନ୍ମ ସମୟ। ମଙ୍ଗଳବାର ଦିନ 3ଟା।
ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ୍, ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ସେଭେନ୍ଥ ହାଉସ୍ ଦେଖିବା ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର ନାଇନ୍ଥ ହାଉସ୍ରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି। ଫୋର୍ଥ ହାଉସ୍ ଦେଖିବା ଫ୍ୟାମିଲି ପାଇଁ ଦେଖାଯାଏ, ଫ୍ୟାମିଲିର ସୁଖ ପାଇଁ ଦେଖାଯାଏ। ଶନି ଚନ୍ଦ୍ର ରାହୁର କଞ୍ଜେକ୍ସନ୍ ହେଉଛି ଆପଣଙ୍କ ରାଶି ସିଂହ ରାଶି, ଯେହେତୁ ମଘା ନକ୍ଷତ୍ର ସିଂହ ରାଶି, ମଘା ନକ୍ଷତ୍ର ଲର୍ଡ଼ ମଧ୍ୟ କେତୁ ଆପଣଙ୍କ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ଫୋର୍ଥ ହାଉସ୍ ଅଧିକ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ମାନସିକ ସୁଖ ଆପଣଙ୍କ ପାରିବାରିକ ସୁଖ କମିଯାଉଛି। ବର୍ତ୍ତମାନ ସମୟ ମଙ୍ଗଳର ବୃହସ୍ପତି ରହୁଛି, ଶନି ଚନ୍ଦ୍ରର କ୍ଲୋଜ୍ କଞ୍ଜକ୍ସନ୍ ହେଉଛି, କିଛି ନା କିଛି ନେଗେଟିଭ୍ ଚିନ୍ତା କରୁଛନ୍ତି, ମାନସିକ ଅସ୍ଥିରତା ବଢ଼ିଯାଉଛି, ଟେନସନ୍ ରହୁଛି, ହେଲ୍ଥ ଇସ୍ୟୁ ମଧ୍ୟ ଆସିଯାଉଛି, ବ୍ଲଡ଼ ପ୍ରେସର ସିମ୍ପଟମ୍ସ ଅଧିକ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଆପଣଙ୍କୁ ନେଗେଟିଭ୍ ରହୁଛି, ଆଗକୁ ଆପଣଙ୍କୁ ବହୁତ ଭଲ ସମୟ ଆସିବ। 2021 ଜାନୁଆରୀ ପରେ ପରେ, 3 ଜାନୁଆରୀ 2021 ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ମୋନଷ୍ଟନ୍ ପିନ୍ଧନ୍ତୁ, କାହିଁକିନା ଆପଣଙ୍କର ମାନସିକ ଅସ୍ଥିରତା ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, କାହିଁକିନା ଶନି ଆପଣଙ୍କ ହରସ୍କୋପ୍ରେ ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି, ରାହୁ ଆପଣଙ୍କ ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି, ସେଥିପାଇଁ ଆପଣଙ୍କୁ ଗୋଟେ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂ ସ ଶନିଶ୍ଚରାୟ ନାମ ଜପ କରନ୍ତୁ ପ୍ରତ୍ୟେକ ଦିନ 27 ଥର। ବହୁତ ଭଲ ଅଛି ଫ୍ୟୁଚର୍, ବହୁତ ଭଲ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ। ହଁ ଭାଇଙ୍କ ବିଷୟ, ଜନ୍ମ ତାରିଖ କୁହନ୍ତୁ। 17 ଡିସେମ୍ବର 1955। ଟାଇମ୍ କୁହନ୍ତୁ। ଟାଇମ୍ ରାତି 10:01। 10:01 ଆଜ୍ଞା, ସିଂହ ଲଗ୍ନ ଆଉ ମକର ରାଶି। ହଁ, ଦେହ ପା କେମିତି ରହିବ, ଏବେ କଣ ଚାଲିଛି? ଆଉ ସବୁ ମାଇଣ୍ଡ ଟିକେ ଠିକ ରହୁନି, ଆଉ କଣ ଆଗକୁ କଣ ଖରାପ ଅଛି କି କଣ ଜାଣିବା ପାଇଁ। ଠିକ୍ ଅଛି ମ୍ୟାଡ଼ାମ୍, ହରସ୍କୋପ୍ ଦେଖିବା ସିଂହ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ସୂର୍ଯ୍ୟ ହରସ୍କୋପ୍ରେ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ଶୁକ୍ର ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ। ହରସ୍କୋପ୍ରେ ଦେଖିବା ମକର ରାଶି, ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି, ମକର ରାଶିର ଲର୍ଡ଼ ମଧ୍ୟ ଶନି, ଫୋର୍ଥ ହାଉସ୍ରେ ରାହୁ ସହିତ ଅଛି, ଫୋର୍ଥ ହାଉସ୍ରେ ଯେତେବେଳେ ରାହୁ ସହିତ କଞ୍ଜକ୍ସନ୍ ଅଛି, କିଛି ନା କିଛି ମାନସିକ ଅସ୍ଥିରତା ବଢ଼ିଯାଉଛି, ମାନସିକ ସୁଖର କମିଯାଉଛି ଆପଣଙ୍କୁ। ଆପଣଙ୍କୁ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହିବ, ହେଲ୍ଥ ଇସ୍ୟୁ ମଧ୍ୟ ରହୁଛି। ବର୍ତ୍ତମାନ ଯାହା ବି କିଛି କରିବେ ନେଗେଟିଭ୍ ଇସ୍ୟୁ ରହୁଛି, କାହିଁକିନା ବର୍ତ୍ତମାନ ସମୟ ଶନିରେ ମଙ୍ଗଳ ଚାଲିଛି, ଶନି ଆପଣଙ୍କ ହରସ୍କୋପ୍ରେ 7th-8th ହାଉସ୍ର ଲର୍ଡ଼, ଆପଣଙ୍କ ରାଶି ମଧ୍ୟ ମକର ରାଶି, ମକର ରାଶିର ଲର୍ଡ଼ ଶନି ରାହୁ ସହିତ ଯୁକ୍ତ ଅଛି, ପ୍ରତ୍ୟେକ କାମରେ ଆପଣ ଷ୍ଟ୍ରଗଲ୍ କରିବେ, ହେଲ୍ଥ ଇସ୍ୟୁ ମଧ୍ୟ ଆସିଯାଉଛି, କାହିଁକିନା ଶନିର ପୂର୍ଣ୍ଣ ଦୃଷ୍ଟି ଲଗ୍ନ ଉପରେ ରହୁଛି, ବୃହସ୍ପତି ଉପରେ ରହୁଛି, ସେଥିପାଇଁ କିଛି ନା କିଛି ଇସ୍ୟୁ ଆସୁଛି ଆପଣଙ୍କୁ। ପ୍ରତ୍ୟେକ ଜିନିଷରେ ଚିନ୍ତା କରୁଛନ୍ତି, ଅଧିକା ଆପଣଙ୍କ ଫ୍ରଷ୍ଟ୍ରେସନ୍ ବଢ଼ିଯାଉଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, ଭୁଲ୍ ଡିସିସନ୍ ମଧ୍ୟ ରହୁଛି ଆପଣଙ୍କ ଲାଇଫ୍ରେ। ବର୍ତ୍ତମାନ ସମୟ ଶନିର ମଙ୍ଗଳ ଯେଉଁଟାକି କଣ୍ଟିନ୍ୟୁ କରୁଛି 2021 ଏପ୍ରିଲ୍ ପର୍ଯ୍ୟନ୍ତ, ତାପରେ ମଧ୍ୟ ଶନିରେ ରାହୁ ଅଛି, ବର୍ତ୍ତମାନ ହେଲ୍ଥ ଇସ୍ୟୁ ଟିକେ ରହୁଛି, ବର୍ତ୍ତମାନ ବ୍ଲାକ୍ କଲର୍କୁ ଆପଣ ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଆପଣ ଗୋଟେ ଦୀପ ଜାଳନ୍ତୁ, ଅସୁସ୍ଥ ଗଛ ମୂଳେ ଆପଣ ଦୀପ ଜାଳନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବଂ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ହେଲ୍ଥ ପାଇଁ ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛନ୍ତି, ଆପଣ ଫ୍ୟୁଚର୍ରେ ଯେତେବେଳେ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି ଫରେନ୍ରେ, ଦେଖନ୍ତୁ ହରସ୍କୋପ୍ରେ ଥାର୍ଡ଼ ହାଉସ୍ର ଲର୍ଡ଼ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଥାର୍ଡ଼ ହାଉସ୍ର ଲର୍ଡ଼ ସହିତ ଲଗ୍ନ ଆପଣ ନିଜେ ହିଁ ଏଫୋର୍ଟ କରୁଛନ୍ତି ଫରେନ୍ରେ ପଢ଼ିବା ପାଇଁ, ଆପଣଙ୍କର ଫୋର୍ଥ ହାଉସ୍ର ଲର୍ଡ଼ ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର। ଫୋର୍ଥ ହାଉସ୍ର ଲର୍ଡ଼ ଆପଣଙ୍କ 12th ହାଉସ୍ରେ ଯଦି ରହୁଛି, ଆପଣଙ୍କର ଏଜୁକେସନ୍ ଫରେନ୍ରେ ହେବ। ଦେଖନ୍ତୁ ସମୟ କ'ଣ ଚାଲିଛି, ଯାହା ବି ଆପଣ ଇଚ୍ଛା ରଖୁଛନ୍ତି, ଯେମିତିକି ଆପଣଙ୍କୁ ହାୟର୍ ଷ୍ଟଡ଼ିଜ୍ ପାଇଁ PhD ପାଇଁ ଚାହୁଁଛନ୍ତି କିମ୍ବା PG କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସମୟ କ'ଣ ଚାଲିଛି। 12th ହାଉସ୍ର ଦଶା ଯଦି ଚାଲିଛି, ଆପଣଙ୍କୁ ପ୍ଲାନେଟ୍ ଯଦି ରହୁଛନ୍ତି ଫରେନ୍ର ଇନ୍ଫ୍ଲୁଏନ୍ସ ରଖୁଛନ୍ତି, ତାହେଲେ ଆପଣ ସେ ସମୟରେ ଆପଣ ଯାଇପାରିବେ, ଯାହା ବି ଏଫର୍ଟ କରୁଛନ୍ତି ଆପଣ ଏଫର୍ଟ ସକ୍ସେସଫୁଲ୍ ରହିବ। D10 ଚାର୍ଟରେ ଆପଣ ଦେଖନ୍ତୁ ହରସ୍କୋପ୍ରେ, ଯଦି ଆପଣ ଦେଖୁଛନ୍ତି ପ୍ରଫେସନାଲ୍ ଲାଇଫ୍ ପାଇଁ, ଆପଣ ପ୍ରଫେସନାଲ୍ କ୍ୟାରିୟର୍ ଆପଣଙ୍କୁ ଫ୍ୟୁଚର୍ରେ କରିବେ ଏବ୍ରୋଡ଼୍ରେ, ସେଥିପାଇଁ ଦେଖନ୍ତୁ D10 ଚାର୍ଟର ଲଗ୍ନ ଏବଂ 10th ହାଉସ୍ ଉପରେ ଆପଣଙ୍କୁ 12th ହାଉସ୍ର ଲର୍ଡ଼ ଯଦି ପୋଜିସନ୍ ରଖୁଛି, ତାହେଲେ ଆପଣ ଫରେନ୍ ଏଷ୍ଟାବ୍ଲିଶ୍ ହୋଇପାରିବେ, ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ। କ୍ୟାରିୟର୍ ହାଉସ୍ ଉପରେ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହିବା ଦରକାର। 12th ହାଉସ୍ ଉପରେ ବୃହସ୍ପତିର ଯଦି ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ଆପଣ କରିପାରିବେ, ଯାହା ବି ଆପଣ କାମ କରୁଛନ୍ତି କାମରେ ବହୁତ ଆପଣ ମେଚ୍ୟୁର୍ ରହିବେ, ଆପଣଙ୍କର ଫରେନ୍ରେ ଯାହା ବି ଆପଣ ସର୍ଭିସ୍ କରୁଛନ୍ତି ଉତ୍ତରୋତ୍ତର ଉନ୍ନତି କରିବେ, ସେହିସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର, ଫରେନ୍ ହାଉସ୍ ଆପଣଙ୍କୁ ଷ୍ଟ୍ରଙ୍ଗ ରହିଲେ ଆପଣ ବହୁତ ଭଲ ରହିପାରିବେ ଆପଣଙ୍କର କ୍ୟାରିୟର୍ରେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 20 ସେପ୍ଟେମ୍ବର 1991। 20 ସେପ୍ଟେମ୍ବର 1991 ଆଜ୍ଞା। ଟାଇମ୍ କୁହନ୍ତୁ।
9:57 ରାତି। ଜନ୍ମ ସ୍ଥାନ କୁହନ୍ତୁ। ନିମାପଡ଼ା। କ'ଣ ଜାଣିବେ? ଜବ୍ ଫୋର୍ ବିଷୟରେ ସାର୍ ଟିକେ ଜାଣିବା ପାଇଁ ଚାହୁଁଛି। କ'ଣ ପଢ଼ିଛନ୍ତି? ବିଟେକ୍ କରିଛି ସାର୍। ଆଚ୍ଛା ଆଚ୍ଛା, କେବେ ସରିଲା? 2015 ଏବେ କରେଣ୍ଟଲି ଗୋଟେ କମ୍ପାନୀରେ ଜବ୍ କରୁଛି, ଇମ୍ପ୍ରୁଭମେଣ୍ଟ ନାହିଁ, ଲାଷ୍ଟ 5 ଇୟର୍ସ ହେଲାଣି ଜବ୍ କରୁଛି। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା। ହରସ୍କୋପ୍ ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ 10th ହାଉସ୍ ଦେଖିବା, କେରିୟର୍ ପାଇଁ ପଚାରୁଛନ୍ତି। 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର 9th ହାଉସ୍ରେ ଚନ୍ଦ୍ର ସହିତ ଯୁକ୍ତ ଅଛି। ଶନି ଚନ୍ଦ୍ର ଯୋଗ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି। ଯାହା ବି ଆପଣ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରିକ୍ୱାର୍ମେଣ୍ଟ ହିସାବରେ ମିଳୁନାହିଁ। ଆପଣଙ୍କୁ ବର୍ତ୍ତମାନ ଅଧିକା ପରିଶ୍ରମ ହେବ, କାହିଁକିନା ବର୍ତ୍ତମାନ ଯେତେବେଳେ ଶନି ଚନ୍ଦ୍ର ଯୋଗ ରହୁଛି, ଆପଣଙ୍କ 10th ହାଉସ୍ର ଲର୍ଡ଼ ଚନ୍ଦ୍ର ସହିତ ଯେତେବେଳେ ଯୁକ୍ତ ରହୁଛି, ସେତେବେଳେ ଆପଣଙ୍କୁ ଷ୍ଟ୍ରେସ୍ ରହିବ। ଯାହା ବି ଆପଣ ପ୍ରଫେସନାଲ୍ ଲାଇଫ୍ରେ ଅଛନ୍ତି, ଷ୍ଟ୍ରେସ୍ ଅଧିକା ରହିବ, ପରିଶ୍ରମ ଅଧିକା ହେବ। ବର୍ତ୍ତମାନ ସମୟରେ ବୃହସ୍ପତିରେ ବୁଧରେ ଶୁକ୍ର ଚାଲିଛି, ଭଲ ସମୟ ଚାଲିଛି, କିନ୍ତୁ ଆପଣଙ୍କୁ ଷ୍ଟ୍ରଗଲ୍ ହେଉଛି। ଆଗକୁ ବହୁତ ଭଲ ସମୟ ଆସିବ। 2021 ମେ ପରେ ପରେ, 6 ମେ 2021 ପରେ ପରେ ଆପଣ ଯାହା ବେଟରମେଣ୍ଟ ପାଇଁ ଚାହୁଁଛନ୍ତି ଜବ୍ ସେକ୍ଟରରେ ଆପଣଙ୍କୁ ମିଳିବ, କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେଫେର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଓଂ ଖାଂ ଖିଂ ଖଂ ଚ ଶନିଶ୍ଚରାୟ ନମଃ ଜପ କରନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ। ଆପଣଙ୍କ ମାନସିକ ଅସ୍ଥିରତା ପାଇଁ ବହୁତ ଭଲ ରହିବ, କାହିଁକିନା ଆପଣଙ୍କୁ ବହୁତ ଚିନ୍ତା କରୁଛନ୍ତି, ଫ୍ରଷ୍ଟ୍ରେସନ୍ ବଢ଼ିଯାଉଛି, ଆପଣଙ୍କ ଭିତରେ କିଛି ନା କିଛି ଇସ୍ୟୁ ରହୁଛି, ଆପଣଙ୍କୁ ନେଗେଟିଭ୍ ଡିସିସନ୍ ମଧ୍ୟ ନେଇଯାଉଛନ୍ତି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଆପଣଙ୍କୁ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିତି ବହୁତ ଭଲ ରହିବ, ଏବଂ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଫରେନ୍ରେ ଯିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କ ଜାତକରେ ଯୋଗ କ'ଣ ରହୁଛି। 12th ହାଉସ୍ରେ ଯଦି କିଛି ଯୋଗକାର ଗ୍ରହ ରହୁଛନ୍ତି, ଯେମିତିକି ଶନି ଆପଣଙ୍କୁ ଫରେନ୍ର ଇନ୍ଫ୍ଲୁଏନ୍ସ ଅଧିକା ରଖେ, ଫରେନ୍ରେ ଯିବା ପାଇଁ ଅଧିକା ଆପଣ ଇନଭଲ୍ଭ ରହେ ଶନି ଯଦି ରହୁଛି, ତାହେଲେ ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ରେ ଉଚ୍ଚ ଅବସ୍ଥାରେ ଯଦି ରହୁଛି, ତୁଳା ରାଶିରେ ମକର କୁମ୍ଭ ରାଶିରେ ଯଦି ସୌକରୀ ଅବସ୍ଥା ରହୁଛି, ତାହେଲେ ଆପଣ ଫରେନ୍ ଯିବା ପାଇଁ ବହୁତ ଭଲ ରହିବ। ଫରେନ୍ରେ ଆପଣଙ୍କୁ ଗଲେ ଆପଣଙ୍କୁ ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ, କାହିଁକିନା ଆପଣଙ୍କର ଫରେନ୍ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି। ଯାହା ବି ଆପଣ ଏଫୋର୍ଟ କରୁଛନ୍ତି, ଆଗକୁ ବହୁତ ଭଲ ସମୟ ରହିବ। ଦେଖନ୍ତୁ, ଦଶା ମଧ୍ୟ ବହୁତ ଭଲ ଚାଲିବା ଦରକାର। ଆପଣ ଯାହା ବି ଫରେନ୍ରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦଶା ଗ୍ରହର ଦଶା ବହୁତ ଦିନ ପର୍ଯ୍ୟନ୍ତ ରହିବା ଦରକାର। ଯେମିତିକି ଶନି ଦଶା ଷ୍ଟାର୍ଟ ହେଉଛି, ଶନି ଯୋଗକାରକ ଅଛି, 20 ବର୍ଷ ପାଇଁ ଚାଲିବ। ଆପଣ ଫରେନ୍ରେ ସେଟେଲମେଣ୍ଟ ପାଇଁ ଯେତେବେଳେ ଦେଖୁଛନ୍ତି, ଦଶା ମ୍ୟାକ୍ସିମମ୍ ପିରିୟଡ୍ ଅଫ୍ ଟାଇମ୍ ଯଦି ଚାଲୁଛି, ତାହେଲେ ଆପଣ ଫରେନ୍ରେ ଏଷ୍ଟାବ୍ଲିସ୍ ହୋଇପାରିବେ। ଯାହା ବି ଆପଣ ଏଫୋର୍ଟ କରୁଛନ୍ତି, ସକ୍ସେସ୍ଫୁଲ୍ ଯିବ। ଏସବୁ ଜିନିଷକୁ ଯଦି ଆଲୋଚନା କରିବା, D10 ଚାର୍ଟର 10th ହାଉସ୍ ଦେଖିବା, D10 ଚାର୍ଟର 10th ହାଉସ୍ରେ ଯଦି ଆପଣଙ୍କୁ D1 ଚାର୍ଟର ଲଗ୍ନ କୁଣ୍ଡଳୀର 12th ହାଉସ୍ର ଲର୍ଡ଼ ଯଦି 10th ହାଉସ୍ରେ ବସୁଛି D10 ଚାର୍ଟର, ତାହେଲେ ଆପଣଙ୍କ ଜବ୍ ଆପଣ 100% କନଫର୍ମ ହେବେ କି ଆପଣ ଫରେନ୍ରେ ଜବ୍ କରିବେ, ଫରେନ୍ରେ ସେଟେଲମେଣ୍ଟ ଆପଣଙ୍କର ଅଛି। ଏଜୁକେସନ୍ ପାଇଁ ଯେତେବେଳେ ଦେଖୁଛନ୍ତି, ଏଜୁକେସନ୍ ହାଉସ୍ 4th ହାଉସ୍, 5th ହାଉସ୍, 4th ହାଉସ୍ ଆପଣଙ୍କର ଏଜୁକେସନ୍ ହାଉସ୍, 5th ହାଉସ୍ ଆପଣଙ୍କର ଏଜୁକେସନ୍ ହାୟର୍ ଷ୍ଟଡିଜ୍ ପାଇଁ ଦେଖାଯାଏ। 5th ହାଉସ୍ର ଲର୍ଡ଼ ଯଦି 12th ହାଉସ୍ରେ ରହୁଛି, ତାହେଲେ ଆପଣଙ୍କ ଏଜୁକେସନ୍ ହାୟର୍ ଷ୍ଟଡିଜ୍ ପାଇଁ ଆପଣ ଫରେନ୍ ଯିବେ। ଆପଣଙ୍କୁ ଫରେନ୍ରେ ବହୁତ ବେଟରମେଣ୍ଟର ଆପଣଙ୍କୁ ରହିବ, ବେଟର ରହିବ ଆପଣଙ୍କୁ ଗଲେ, କାହିଁକିନା 12th ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କୁ। ଯଦି 4th ହାଉସ୍ର ଲର୍ଡ଼ ଯଦି 12th ହାଉସ୍ରେ ବହୁତ ଷ୍ଟ୍ରଙ୍ଗ୍ ରହୁଛି, ତାହେଲେ ଆପଣ ଫରେନ୍ରେ ସକ୍ସେସ୍ ହେବେ, ଏଜୁକେସନ୍ କରିପାରିବେ। ଜଣେ କଲର୍ ଯୋଡ଼ିଛନ୍ତି ଭଦ୍ରକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ସାର୍ ନମସ୍କାର, ନମସ୍କାର, ମୋ ଫ୍ୟୁଚର୍ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ସାର୍। 21/9/2002। 21 ସେପ୍ଟେମ୍ବର 2002। ଆଜ୍ଞା, ଟାଇମ୍ କୁହନ୍ତୁ। ଟାଇମ୍ 1:35। ଜନ୍ମ ସ୍ଥାନ କୁହନ୍ତୁ। ଧାମନଗର, ଭଦ୍ରକ। କ'ଣ ଜାଣିବେ? ଜାଣିବେ ସାର୍ ଫ୍ୟୁଚର୍ରେ ଜବ୍ ଫବ୍ ବିଷୟରେ ଟିକେ। କ'ଣ ପଢ଼ିଛନ୍ତି ଆପଣ? ସାର୍ +2 ସରିଲା, ବର୍ତ୍ତମାନ ଗ୍ରାଜୁଏସନ୍ ଷ୍ଟାର୍ଟ କରୁଛି, BBA କରୁଛି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି, ଉଚ୍ଚ ଅବସ୍ଥାରେ ଅଛି, କିନ୍ତୁ ଶନିର ଆପଣଙ୍କ ପାପକର୍ତ୍ତରୀ ଯୋଗ ରହିଛି। ଆପଣଙ୍କୁ ହେଲ୍ଥ ଇସ୍ୟୁ ମଝିରେ ମଝିରେ ଆସିବ, କିଛି ନା କିଛି କ୍ରିଏଟ୍ ହୋଇଯିବ। ବର୍ତ୍ତମାନ ସମୟ ଶନିରେ ରାହୁରେ ଚନ୍ଦ୍ର ଚାଲିଛି, ଆପଣଙ୍କୁ ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ନା କିଛି ଚିନ୍ତା କରୁଛନ୍ତି, ଫିକିଲନେସ୍ ଅଧିକା ରହୁଛି, ଡିଷ୍ଟ୍ରାକ୍ସନ୍ ଆପଣଙ୍କୁ ରହୁଛି। ଗୋଟେ ଜାଗାକୁ ଯିବାକୁ, ଗୋଟେ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ଏକ କାମ କରୁଛନ୍ତି, ନେଗେଟିଭ୍ କରୁଛନ୍ତି। ବର୍ତ୍ତମାନ ସମୟ ଶନିରେ ରାହୁରେ ଚନ୍ଦ୍ର ଚାଲିଛି, ଆପଣଙ୍କୁ ନେଗେଟିଭ୍ ସମୟ ଚାଲିଛି। 2021 ଏପ୍ରିଲ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, 16 ଏପ୍ରିଲ୍ 2021 ପର୍ଯ୍ୟନ୍ତ ନେଗେଟିଭ୍ ଅଛି ଆପଣଙ୍କୁ। ହେଲ୍ଥ ରିଲେଟେଡ୍ ଇସ୍ୟୁ
ରହୁଛି, କିଛି ନା କିଛି ଭୁଲ ଡିସିସନ୍ ନେବାର ରହୁଛି। ଦେଖନ୍ତୁ ଆପଣଙ୍କୁ ବର୍ତ୍ତମାନ ଟିକେ ଜଗିକି ରହିବା ଦରକାର। ବର୍ତ୍ତମାନ ସମୟରେ ଆପଣ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂ ସ ଜନିଶ୍ୱରାୟ ନାମ ଜପ କରନ୍ତୁ, ଏବଂ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, କାହିଁକି ନା ମାନସିକ ଅସ୍ଥିରତା ବଢ଼ିଯାଉଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ 8 କ୍ୟାରେଟ୍ର ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କୁ ମାନସିକ ସ୍ଥିତି ପାଇଁ ବହୁତ ଭଲ ରହିବ। ଜବ୍ କ୍ୟାରିୟର୍ ବହୁତ ଭଲ ଅଛି, କାହିଁକି ନା ଶନିରେ ବୃହସ୍ପତି ଆଗକୁ ଆସୁଛି। ଆପଣଙ୍କୁ 10th ହାଉସ୍ ଦେଖିବା, ଜବ୍ ପାଇଁ 10th ହାଉସ୍ର ଲର୍ଡ 10th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି। ଜବ୍ କ୍ୟାରିୟର୍ ଆପଣଙ୍କୁ ବହୁତ ଭଲ ଯିବ, ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର୍ ବହୁତ ଭଲ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲି, ଆପଣଙ୍କୁ ଫରେନ୍ରେ ଯେତେବେଳେ ଆପଣ ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ 4th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ରହୁଛି, 4th ହାଉସ୍ର ଲର୍ଡ କିମ୍ବା 5th ହାଉସ୍ର ଲର୍ଡ 12th ହାଉସ୍ରେ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛନ୍ତି, ତାହେଲେ ଆପଣ ଫରେନ୍ରେ ଏଜୁକେସନ୍ କରିପାରିବେ। ଯଦି 10th ହାଉସ୍ ଆପଣଙ୍କର କ୍ୟାରିୟର୍ ହାଉସ୍ର ଲର୍ଡ 12th ହାଉସ୍ରେ ପୋଜିସନ୍ ରଖୁଛନ୍ତି, ତାହେଲେ ଆପଣ ଫରେନ୍ରେ ଏଷ୍ଟାବ୍ଲିଶ୍ ହୋଇପାରିବେ ଆପଣଙ୍କ କ୍ୟାରିୟର୍କୁ ନେଇକି। ଯଦି 10th ହାଉସ୍ର ଲର୍ଡ 3rd ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ କିଛି ଡ୍ୟୁରେସନ୍ ପାଇଁ ଆପଣ ଯାଇପାରିବେ ଆପଣଙ୍କ ପ୍ରଫେସନାଲ୍ କ୍ୟାରିୟର୍ରେ କିଛି ଦିନ ପାଇଁ ଯାଇପାରିବେ। କିନ୍ତୁ 9th ହାଉସ୍ ଆପଣଙ୍କ ଫରେନ୍ରେ ଲାଇଫ୍ ଟାଇମ୍ ସେଟେଲମେଣ୍ଟ ପାଇଁ ଦେଖାଯାଏ। 9th ହାଉସ୍ର ଲର୍ଡ 12th ହାଉସ୍ରେ ପୋଜିସନ୍ ରଖିଲେ ଆପଣଙ୍କୁ ଫରେନ୍ରେ ଆପଣଙ୍କୁ ପର୍ମାନେଣ୍ଟଲି ସେଠି ସେଟ୍ଅପ୍ ସେଟ୍ ହେବେ, ଆପଣ ଫରେନ୍ରେ ସେଠି ସେଟେଲମେଣ୍ଟ ଆପଣଙ୍କ ରହିବ। ଯଦି 9th ହାଉସ୍ର ଲର୍ଡ 12th ହାଉସ୍ରେ ରହୁଛି, ତାହେଲେ ଆପଣ କନଫର୍ମ ହୋଇପାରିବେ ଆପଣଙ୍କର ଫରେନ୍ରେ ସେଟେଲମେଣ୍ଟ ଅଛି, ଫରେନ୍ରେ ଆପଣ ସକ୍ସେସଫୁଲି ଆପଣଙ୍କ କ୍ୟାରିୟର୍ କରିବେ। ଏହିସବୁ ଜିନିଷକୁ D9 ଚାର୍ଟରେ ଚେକ୍ କରିବା ଦରକାର। ଯେମିତିକି ମୁଁ କହିଲି, 9th ହାଉସ୍ର ଲର୍ଡ 12th ହାଉସ୍ରେ ଯଦି ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ଫରେନ୍ରେ ସେଟେଲମେଣ୍ଟ ଅଛି। ତା ପୂର୍ବରୁ ଆପଣ ଆପଣଙ୍କର ଏଫର୍ଟ ଜାରି ରଖନ୍ତୁ, ଏହିସବୁ ଜିନିଷକୁ ଦେଖନ୍ତୁ। ଯେତେବେଳେ ଆପଣ ଫରେନ୍ ଯାଉଛନ୍ତି, ସମୟ ଦେଖନ୍ତୁ, ଦଶା ଯଦି ଆସୁଛି ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ତାହେଲେ ଆପଣ ଫରେନ୍ରେ ବହୁତ ଭଲ କରିପାରିବେ। ଆପଣ ଦେଖନ୍ତୁ, ଚନ୍ଦ୍ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଚନ୍ଦ୍ର ଯଦି ଆପଣ ଷ୍ଟ୍ରଙ୍ଗ ରହୁଛି, ଲଗ୍ନ ଯଦି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଆପଣଙ୍କର ମୋରାଲ, ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଯିବା ପାଇଁ କ୍ୟାରିୟର୍ରେ ଆପଣ ଫରେନ୍ରେ କରିବା ପାଇଁ, ଆପଣଙ୍କୁ ସକ୍ସେସଫୁଲ୍ ରହିବ। ଫ୍ୟୁଚର୍ରେ ଆପଣ ବହୁତ ଭଲ ନେମ୍ ଫେମ୍ ଏବଂ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ଏହିସବୁ ଜିନିଷକୁ ଆଜି ଆମେ ଆଲୋଚନା କରୁଥିଲେ, ଆସନ୍ତା ସପ୍ତାହରେ ଅନ୍ୟ ଏକ ବିଷୟକୁ ନେଇକି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।